ଦେଖନ୍ତୁ, ବାରମ୍ବାର କହିଛି ଏ ଓଡ଼ିଶା ବର୍ତ୍ତମାନ ଚାଲିଗଲାଣି ଇଂରେଜ ଶାସନକୁ। ଆପଣମାନେ ଦେଖନ୍ତୁ, ଏଠି ଅର୍ଥନୀତି ବି ବିଗିଡ଼ି ସାରିଲାଣି, ଆଉ ଏଠି ଅରାଜକତା ବଢ଼ି ଚାଲିଛି। ଏଠି ବର୍ତ୍ତମାନ କେବଳ ପ୍ରଶାସନିକ ବାବୁମାନଙ୍କର ଶାସନ ଚାଲିଛି। ତ ଆମକୁ ଯଦି ଆମେ ଯୁବପିଢ଼ି ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଯାହାର ନାଁ ବି ଆପଣ ଜାଣିଛନ୍ତି, ଆଚ୍ଛା ଆଚ୍ଛା, ମତଲବ ହେଉଛି ଆକ୍ସନ ଏଗେନ୍ଷ୍ଟ କରପ୍ସନ୍ ଆଣ୍ଡ ହେଲ୍ପିଂ ଫର୍ ହେଲ୍ପଲେସ୍ ଆସୋସିଏସନ୍। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଅସହାୟ ଲୋକ ପାଇଁ କିଛି କରିବା ପାଇଁ ଆମ ଅର୍ଗାନାଇଜେସନ୍ ଆରମ୍ଭ। ଏଇଠି ଆପଣ ଦେଖନ୍ତୁ, ଆଜି ଓଡ଼ିଶା ଦୁର୍ନୀତି ଭିତରେ ହିଁ ଗତି କରୁଛି। ଏ ଦୁର୍ନୀତିକୁ ପ୍ରତିବାଦ କରିବା ପାଇଁ ଯଦି ଆମକୁ ବଳିଦାନ ଦେବାକୁ ପଡ଼େ, ଇତିହାସ ସାକ୍ଷୀ ଅଛି, ଯଦି କିଛି ନୂଆ ସୁଧାରୀକରଣ ଆଣିବାକୁ ପଡ଼େ, ସେଦିନ ଭଗତ ସିଂ ହୁଅନ୍ତି କିମ୍ବା ସୁଭାଷ ବୋଷ ହୁଅନ୍ତି, ସେମାନେ କିଛି ନୂଆ କରିବା ପାଇଁ ନିଜର ଜୀବନକୁ ବଳିଦାନ ଦେବା ପାଇଁ ଯେମିତି ପ୍ରସ୍ତୁତ ଥିଲେ, ଆଜି ଆମର ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା ସଭାପତି, ମୋର ସମ୍ପାଦକ ପ୍ରଦେଶ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଆଉ ମୁଁ, ଆମେ ତିନି ଜଣ ଯେ ହଙ୍ଗରେ ରହିଛୁ, ସକାଳଠୁ ପାଣି ତୃପେ ବି ପିଇ ନାହୁଁ। ଇଏ ଅମାନବିକ ଜିଲ୍ଲାପାଳ, ଇଏ ମୁଁ ମାନେ ଖୋଲିଲା ଅସ ଆରାମରେ ଯେଉଁ ଜିନ୍ଦଗୀ ବିତାଉଛନ୍ତି, ଆପଣ ବିଶ୍ୱାସ କରିବେନି। ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିମ୍ବା ଜିଲ୍ଲାପାଳ ଦୁଇ ଜଣଙ୍କର କାହାରି ଦେଖା ନାହିଁ। ମୋ ସଭାପତିଙ୍କ ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ଆଜି ଏତେ ଅସୁସ୍ଥ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କହିଲା ଆପଣ ପାଣି। ମୁଖ୍ୟ ଦାବି କ'ଣ ରହିଛି, କ'ଣ ଚାହୁଁଛନ୍ତି ଆପଣ? ଦାବି ଏଇଆ କି ଜିଲ୍ଲାପାଳ ଯଦି ଜିଲ୍ଲା ଦାବି ଏଇଆ ରହୁଛି, ଯଦି ମହାନଗା ବିଡ଼ିଓଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଗୋଟେ ସରକାରୀ ଅଫିସର ରେଙ୍କ ୱାନ୍ ଅଫିସରକୁ ଯଦି ନିଲମ୍ବନ ନ କରାଯାଏ, ତାହେଲେ କେମିତିକା ଗୋଟେ ସେକେଣ୍ଡ ଷ୍ଟାର୍ର କି ସିଙ୍ଗିଲ୍ ଷ୍ଟାର୍ର ଅଫିସର ତାଙ୍କ ବିରୁଦ୍ଧରେ ଇନକ୍ୱାରି କରିବ? ସେଥିପାଇଁ ତ ସେ ପ୍ରେସର୍ରେ ରହିବ, ସାର୍ ବୋଲି ସମ୍ବୋଧନ କରିକି ସାଲ୍ୟୁଟ୍ଟେ ମାରିବ। ତ ପ୍ରଥମେ ଏତେ ମାତ୍ରାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଦେଲା ପରେ ତାଙ୍କୁ କାହିଁକି ଆମର ଅକର୍ମଣ୍ୟ ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି, ଆଉ ସେଥିପାଇଁ ଆଜି ପୋଲିସ ପ୍ରଶାସନ ଚାପରେ ରହିଛି ବୋଲି ତାଙ୍କୁ ଇନକ୍ୱାରି ଭିତରେ ନେଉନାହାନ୍ତି? ଆଜି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ତାଙ୍କର ବୁମ୍ ଛଡ଼େ ନେଇଛନ୍ତି, ଯେ ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ ହେଉଛି, ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଆଉ ଗଣମାଧ୍ୟମକୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି ଅକର୍ମଣ୍ୟ ନପୁଂସକ ସରକାର, ତାହେଲେ ସାଧାରଣ ଜନତାଙ୍କୁ କ'ଣ ସୁରକ୍ଷା ଦେବେ? ଆଉ ସାଧାରଣ ଜନତାଙ୍କୁ ଯଦି ସୁରକ୍ଷା ସେ ନ ଦେଇପାରିବେ, ତାହେଲେ ଆମେ ସମାଜସେବୀ ହେବାର ମୂଲ୍ୟ କ'ଣ ଅଛି? ଆମେ ଆମର ଜୀବନକୁ ଶେଷ ରକ୍ତବିନ୍ଦୁକୁ ପଣିକା ପର୍ଯ୍ୟନ୍ତ ଏଇଠି ବସିକି ରହିବୁ? ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସାରା ଓଡ଼ିଶାର 4,23,00,000 ଜନତାଙ୍କୁ ଆମେ ଯଦି ପ୍ରତିଶ୍ରୁତି ଦେଉଛୁ, ଏଠୁ ଆମର ଡେଡ଼୍ ବଡ଼ି ଯିବ, ନହେଲେ ବାହାନଗା ବ୍ଲକରୁ ସେ ଦଲାଲ ଚୋର ରାଣ୍ଡୁଆ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ କି ଅଫିସରକୁ ସସ୍ପେଣ୍ଡ କରିଛି। ମୁଁ ଆଉ ଗୋଟେ କଥା କହିଲେ, ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଏମର୍ଜେନ୍ସି ପିରିୟଡ଼ରେ ଗୋଟେ ଛୁଟି ଦିନକୁ କ୍ୟାନସଲ୍ କରାଯାଇଛି, ତାର ଗୁରୁତ୍ୱ କେତେ ଅଛି? December 25 ଗୋଟେ ଛୁଟି ଦିନ, କିନ୍ତୁ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ପିଡିଙ୍କ ଦ୍ୱାରା ଯେତେବେଳେ ଛୁଟିକୁ କ୍ୟାନସଲ୍ କରିଛନ୍ତି, ତାପରେ ବି ଏ ଅକର୍ମଣ୍ୟ ଭିଡ଼ିଓ ଯିଏକି ଯାଇକି ରାସ ରଙ୍ଗିନୀ କରୁଛନ୍ତି, ଆଉ ତାର କିଛି ଭିଡ଼ିଓ ଯେତେବେଳେ ସାମ୍ବାଦିକ ସ୍ୱର ସଞ୍ଜୟ ମହାଳିକ ଯେତେବେଳେ ରେକର୍ଡ କରୁଛନ୍ତି, ତାକୁ ଇଏ କ'ଣ କରୁଛନ୍ତି ନା, ତା ମୋବାଇଲ ଆଜି ପର୍ଯ୍ୟନ୍ତ ନାହିଁ। ଚୋର ଚଳିବା ପାଇଁ ପଥର ମାଫିଆଙ୍କ ପାଖରୁ ପଇସା ନେଇକି ଚଳୁଛ, ତାପରେ ଏଠି ଅର୍ଗସର ବୁମ୍ 3 ମୋବାଇଲ ଲ୍ୟାପଟପ୍ ବି ବିକିକି ଖାଇବ ବୋଲି ଆଜି ପର୍ଯ୍ୟନ୍ତ ଲାଗିଛନ୍ତି। ସେଭଳିଆ ଦୁର୍ନୀତିଗ୍ରସ୍ତ ଅଫିସରକୁ ଯଦି ସସ୍ପେଣ୍ଡ ନ କରନ୍ତି, ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର 5D ସଚିବ ଭିକେ ପାଣ୍ଡିଆନ୍ଜୀ, ଆପଣଙ୍କ ଛତ୍ରଛାୟା ଯଦି ଏଇଭଳିଆ ଦୁର୍ନୀତିଗ୍ରସ୍ତ ସରକାର ଅଫିସର ମାନଙ୍କୁ ଆଶ୍ରୟ ଦେବେ, ତାହେଲେ ଏଠିକାର ଓଡ଼ିଶାର 4,23,00,000 ଜନତା ଆଜି ହାହାକାର ଡାକିବେ।